ଗୋଟେ ହେଲା ପାଦର ତଳିପା କଷ୍ଟ ହେବା ଏବଂ ଦ୍ୱିତୀୟ ହେଲା ପାଦ ଫୁଲିବା। ପ୍ରଥମେ ଆମେ ଅଲଗା ଅଲଗା କରିକି ଦେଖିବା। ପ୍ରଥମେ ପାଦ ତଳିପା ଯେଉଁଟା ଫୁଲି କଷ୍ଟ ହେବା ଯେଉଁଟା ସମସ୍ୟା ଯେଉଁଟାକୁ ଆମେ ଜେନେରାଲି ପ୍ଲାଣ୍ଟାର ଫାସିଆଇଟିସ୍ କହୁଛେ ଇଂରାଜୀରେ, ସେଇଟାର ଗୁଡ଼ାଏ କାରଣ ଅଛି। ସେଥିରୁ ଗୋଟେ କାରଣ ହେଲା ଯେ ପ୍ରେଗନେନ୍ସି ସମୟରେ ପେସେଣ୍ଟମାନଙ୍କୁ ପାଦ କଷ୍ଟ ହୁଏ, ବୟସ ଅଧିକା ହେଲେ ସେଇଥିରେ ଫ୍ୟାଟ୍ ପ୍ୟାଡ୍ ଆଟ୍ରୋଫି ଯୋଗୁଁ କଷ୍ଟ ହୁଏ, ଡାଇବେଟିସ୍ ରୋଗୀମାନଙ୍କର ପାଦର ସମସ୍ୟା ନେଇକି କଷ୍ଟ ହୁଏ, ଥାଇରଏଡ଼୍ ରୋଗୀ ହେଲେ ବି ସେମାନଙ୍କର ପାଦ ତଳିପା କଷ୍ଟ ହୁଏ। ଏହାର ଲକ୍ଷଣ ହେଲା ଆମେ ପ୍ରଥମେ ଯେତେବେଳେ ଶୋଇକି ଉଠୁଛେ ପାଦ ଦେଉଛେ ସେତେବେଳେ ବହୁତ କଷ୍ଟ ହେଉଛି, କିଛି ସମୟ ଚଲାବୁଲା କଲା ପରେ ତାପରେ ଆମକୁ ନର୍ମାଲ୍ ଲାଗୁଛି, ବା କୌଣସି ଜାଗାରେ ବସିକି ଆମେ ଉଠିଲା ବେଳକୁ ପାଦ ଦେଲା ବେଳକୁ କଷ୍ଟ ହେଉଛି। ଏହାର କାରଣ ପଛକୁ ଆମେ ଯଦି ଜାଣିବା, ସେ କାରଣ ହେଲା ଆମେ ଯେତେବେଳେ ବସୁଛେ ବା ଶୋଉଛେ ସେତେବେଳେ ଆମ ପାଦ ତଳିପାରେ ଗୋଟେ ପ୍ଲାଣ୍ଟାର ଫାସିଆ ବୋଲି ଗୋଟେ ଝିଲ୍ଲି ବା ପରଦା ଟାଇପ୍ର ଜିନିଷଟେ ଅଛି। ସେଇଟାକୁ ଯଦି ଆମେ ଦେଖିପାରିବା ତାହେଲେ ଏଇ ପାଦର ତଳିପାରେ ଏଇ ଧଳା ଯେଉଁ ଜିନିଷଟି ଅଛି ସେଇଟା ହେଲା ଆମର ପ୍ଲାଣ୍ଟାର ଫାସିଆ। ସେଇଟା ଯେତେବେଳେ ଆମେ ଶୋଉଛେ ବା ରେଷ୍ଟ କରୁଛେ ସେଇଟା ସଙ୍କୁଚିତ ହୋଇଯାଉଛି। ଯେତେବେଳେ ଆମେ ପ୍ରଥମେ ପାଦ ଦେବାକୁ ଯାଉଛେ ସେ ସଙ୍କୁଚିତ ଜିନିଷଟା ଯୋଗୁଁ ହିଁ ଆମକୁ କଷ୍ଟ ହେଉଛି। ସେଇଟା କିଛି ସମୟ ଚଲାବୁଲା କଲାପରେ ପ୍ରସାରିତ ହେବା ଯୋଗୁଁ ଆମକୁ କଷ୍ଟରୁ ମୁକ୍ତି ମିଳୁଛି, ତାପରେ ଆମେ ନର୍ମାଲ୍ ଚଲାବୁଲା କରିପାରୁଛେ। ତା ପାଇଁ ସିମ୍ପଲ୍ ଆମକୁ ପ୍ଲାଣ୍ଟାର ଫେସିଆ ଷ୍ଟ୍ରେଚିଂ ଏକ୍ସରସାଇଜ୍, କିଛି ତାକୁ ପ୍ରସାରିତ କରିବାର ଏକ୍ସରସାଇଜ୍ କରିବାର ଅଛି, ଯେଉଁଟା ଶୋଇକି ଉଠିଲେ ଆମେ 5-10 ମିନିଟ୍ ସେ ଏକ୍ସରସାଇଜ୍ କରିସାରିଲା ପରେ, ଏବଂ ନରମ ଚପଲ ବ୍ୟବହାର କରିବା କଥା ଉଭୟ ଘର ଭିତରେ ଏବଂ ବାହାରେ, ଏବଂ ଯଦି ନ କମୁଛି ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା କଥା। ପ୍ରକୃତି ଅନେକ କିଛି ଦେଇଛି ଓଡ଼ିଶାକୁ, ବିସ୍ତୀର୍ଣ୍ଣ ବେଳାଭୂମି ଆଉ ରତ୍ନଗର୍ଭା ସମୁଦ୍ର, ପାହାଡ଼ ଜଙ୍ଗଲ, ବିପୁଳ ଖଣିଜ ସମ୍ପଦ, ଉର୍ବର ମାଟି ଆଉ ସୁନା ଫସଲ, ଚମତ୍କାର ଶକ୍ତି ରହିଛି ଓଡ଼ିଆଙ୍କ ହାତରେ। ବୁଦ୍ଧି ଓ ସାହସରେ ବି ବେଶ ଆଗୁଆ, ସେଇଥିପାଇଁ ତ ସାତ ଦରିଆ ପାରି ହୋଇ ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓରେ ବେପାର କରୁଥିଲା ସାଧକ ପୁଅ। ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତାକ୍ଷରେ ସୌନ୍ଦର୍ଯ୍ୟ ଭରିଯାଏ। ଏବେ ବି ଏଠି ସୁଯୋଗ ଅଛି, ଆଉ ଅଛି ସମ୍ଭାବନା, ନିଜ ଉଦ୍ୟମରେ ସୃଷ୍ଟି କରିଛନ୍ତି ଉଦାହରଣ। ଆସନ୍ତୁ ଉଦ୍ୟମକୁ ସମ୍ମାନ ଦେବା, ଓଡ଼ିଶା ଗଢ଼ିବା, ଆଗେଇ ନେବା। ଉଦ୍ୟମୀ ଓଡ଼ିଶା।